ପ୍ରଫୁଲ୍ଲ ଭାଇନାଙ୍କର ଦେହାନ୍ତ ବ୍ୟକ୍ତିଗତ ଭାବରେ ତ ମୋର ଏକ କ୍ଷତି, ତାଙ୍କ ପରିବାର ସହିତ ପିଲାମାନଙ୍କ ସହିତ ସମ୍ପର୍କ ଥିଲା। ଦ୍ୱିତୀୟତଃ ଓଡ଼ିଶା ଏକ ବିଶିଷ୍ଟ ସଙ୍ଗୀତଜ୍ଞ ସାହିତ୍ୟଜ୍ଞ ଜଣେ ସାମାଜିକ ବ୍ୟକ୍ତିତ୍ୱଙ୍କୁ ଆଜି ହରେଇଛି, ତ ନିଶ୍ଚିତ ରୂପେ ଇଏ ଏକ ଅପୂରଣୀୟ କ୍ଷତି ଆମ ସମାଜ ପାଇଁ, ଓଡ଼ିଆ ସମାଜ ପାଇଁ। ଏଥିରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ପିଲାମାନଙ୍କୁ ମଧ୍ୟ ତାଙ୍କର ଆତ୍ମାର ସଦ୍ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।